ନମସ୍କାର ଶୁଭ ସକାଳ ଉଲ୍ ହ୍ୟାପି ନ୍ୟୁ ଇୟର୍ ଚଳିତ ବର୍ଷ ଆପଣମାନଙ୍କ ପାଇଁ ନୂଆ ସମ୍ଭାବନାର ବର୍ଷ ହେଉ ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ତେବେ ଓଡ଼ିଆ ଟିକ୍ ବୁଲେଟିନ୍ ଆଗାମୀ ଦିନରେ କିଛି ପରିବର୍ତ୍ତନ କରିବାକୁ ଯାଉଛି নিশ্চিতভাৱে অপডেট ৰোহু আপোনাৰ জাতিপাৰিব নম্বৰ ৱান চি বিছ বোৰ্ড পৰীক্ষা তাৰিখ ঘোষণা কলে নিশংক চিবি এছ বোৰ্ড পৰীক্ষা তাৰিখ কেন্দ্ৰমন্ত্ৰী ৰমেশ পোখৰিয়া নিশংক ভিডিঅ' বাৰ্তা জৰিয়তে তাৰিখ ঘোষণা কৰিছে মাৰ্চ একৰ্ প্ৰাটিকা পৰীক্ষা আৰম্ভ হ'ব বুলি ঘোষণা হৈছিল মে চাৰি ৰূপু চি বি এছ বোৰ্ড পৰীক্ষা আৰম্ভ হ'ব থকা বেলেগ জুন দশ সুদ্ধা পৰীক্ষা শেষ কৰিব লক্ষ্য ৰ উচ্চ শিক্ষামন্ত্ৰী জুলাই পন্দ্ৰা ৰেজল্ট প্ৰকাশ পাই বুলি নিশংকৈ ନମ୍ବର ଟୁ ଜାନୁଆରୀ ଏକତିରିଶ ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣ ରଦ୍ଦ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଟିଜିସିଏ ତରଫରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା କଟକଣା ଆବଦ୍ଧିକୁ ଆସନ୍ତା ଜାନୁଆରୀ ଏକତିରିଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ସେହିପରି ବ୍ରିଟେନ୍କୁ ଯୋଡ଼ୁଥିବା ବିମାନ ଉଡ଼ାଣକୁ ଜାନୁଆରୀ ସାତ ପର୍ଯ୍ୟନ୍ତ ବାତିଲ କରାଯାଇଛି ମହାମାରୀର ନୂଆ ରୂପ ବ୍ୟାପିବାକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ନମ୍ବର ଥ୍ରୀ ଫାଷ୍ଟଟ୍ୟାଗ୍ ପାଇଁ ସମୟସୀମା ଫେବୃୟାରୀ ପନ୍ଦରକୁ ବୃଦ୍ଧି ଦେଶର ରାଜପଥମାନଙ୍କରେ ରହିଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଏଣିକି ନଗଦରେ ନୁହେଁ ବରଂ ଫାଷ୍ଟଟ୍ୟାଗ୍ ମାଧ୍ୟମରେ ଟୋଲ୍ ଦେବା ଆଦାୟ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ସେଥିପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଜାତୀୟ ରାଜପଥରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଫାଷ୍ଟଟ୍ୟାଗ୍ ଜାନୁଆରୀ ଏକ ଦୁଇ ହଜାର ଏକୋଇଶ ଠାରୁ ବାଧ୍ୟତାମୂଳକ କରିଦେଇଥିଲେ ତେବେ ଏହି ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ସଡ଼କ ପରିବହନ ମନ୍ତ୍ରଣାଳୟ ଫାଷ୍ଟଟ୍ୟାଗ୍କୁ ବାଧ୍ୟତାମୂଳକ କରିବା ପାଇଁ ପୂର୍ବରୁ ସ୍ଥିରୀକୃତ ହୋଇଥିବା ସମୟସୀମାକୁ ବଢ଼ାଇଛନ୍ତି ମନ୍ତ୍ରଣାଳୟ गुरुवार एक निर्देशनामा जारी सडक परिवहन मन्त्रालय फास्ट्याग बाध्यतामूलक रहि समयसीमा फेब्रुअरी पन्ध्र तारिखको वृद्धि घोषणा गरिन्छ ନମ୍ବର ଫୋର୍ ଦୁଇ ହଜାର ଏକୋଇଶରେ ଭାରତର ବିଶାଳ ପ୍ରତିରକ୍ଷା ଯୋଜନା ଆସନ୍ତା ନୂଆବର୍ଷରେ ଭାରତର ଅନେକ ଧାରାବାହିକ ଯୁଦ୍ଧାସ୍ତ୍ର ପରୀକ୍ଷଣ ସାଙ୍ଗକୁ ଶକ୍କାଧିକ ପ୍ରତିରକ୍ଷା ପ୍ରଣାଳୀର ମଧ୍ୟ ପରୀକ୍ଷାନିରୀକ୍ଷା କରିବାକୁ ଯୋଜନା କରିଛି ସେଗୁଡ଼ିକ ମଧ୍ୟରେ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଲ୍ଡ୍ ବୁଡ଼ାଜାହାଜ ପାଇଁ ଉଦ୍ଦିଷ୍ଟ ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲ୍ସନ୍ ପ୍ରଣାଳୀ ଆଠଶହ କିଲୋମିଟର ଲକ୍ଷ୍ୟଭେଦୀ ବ୍ରବସ ସମେତ ଲକ୍ଷାଧିକ କ୍ଷେପଣାସ୍ତ୍ର ପରୀକ୍ଷା ଆଦି ରହିଛି ତେବେ ସେଗୁଡ଼ିକ ମଧ୍ୟରେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏ ଆଇ ପି ପରୀକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ କାରଣ ଏହା ଦ୍ୱାରା ଦେଶର ଛଅଟି ସ୍କର୍ପିଓ ବୁଢ଼ାଜାହାଜ ବିଶିଷ୍ଟ ନୌଭେଳାକୁ ଏହା ପୂର୍ଣ୍ଣାଙ୍ଗ କରିପାରିବ

ଲୋନ ନେଇ ଆତ୍ମହତ୍ୟା କରିବା ପରେ ପୁଲିସ୍ ଖୋଲତାଡ଼ କରିଥିଲା ପରେ ଜଣାପଡ଼ିଥିଲା ଏ ଲୋନ୍ ଆପ୍ ଆର୍ବିଆଇ ନିୟମକୁ ଉଲ୍ଲଂଘନ କରୁଛେ ନମ୍ବର ସିକ୍ସ ଜାନୁଆରୀ ଦୁଇରେ ମହାମାରୀ ଟିକାର ମକ୍ ଡ୍ରିଲ୍ ମହାମାରୀ ଟିକା କେମିତି ଦିଆଯିବ ସେ ନେଇ ଚାରି ରାଜ୍ୟରେ ମକ୍ଟ୍ରିଲ୍ ବା ଡ୍ରାଏ ରନ୍ ପରେ ଏହା ସାରା ଦେଶରେ ଡ୍ରାଏ ରନ୍ ହେବ କେନ୍ଦ୍ର ସରକାର ଏ ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଇଛନ୍ତି ଜାନୁଆରୀ ଦୁଇ ଅପରାହ୍ନରେ ଡ୍ରାଏ ରନ୍ କରିବାକୁ କହିଛନ୍ତି କେନ୍ଦ୍ର ସରକାର ଏଥିପାଇଁ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏକ କେନ୍ଦ୍ର ସ୍ଥାପନ କରିବାକୁ କେନ୍ଦ୍ର କହିଛି ଯେଉଁଠି ଏହି ମକ୍ ଡ୍ରିଲ୍ ବା ଡ୍ରାଏ ରନ୍ ହୋଇପାରିବ ନମ୍ବର ସେଭେନ୍ ଭାରତରେ ମହାମାରୀର ନୂଆ ଷ୍ଟ୍ରେନ୍ ଆଉ ପାଞ୍ଚ ଆକ୍ରାନ୍ତ ଚିହ୍ନଟ ବ୍ରିଟେନ୍ରେ ମହାମାରୀ ଓ ନୂଆ ଷ୍ଟ୍ରେନ୍ରେ ଏବେ ଭାରତୀୟଙ୍କ ଚିନ୍ତା ବଢ଼ାଇ ଦେଇଛି ଗୁରୁତର ମହାମାରୀର ନୂଆ ଷ୍ଟ୍ରେନ୍ରେ ଆଉ ପାଞ୍ଚ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ଭାରତରେ ବ୍ରିଟେନ୍ ଷ୍ଟ୍ରେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ପଚିଶରେ ପହଞ୍ଚିଯାଇଛି ନୂଆ ପାଞ୍ଚ ଜଣ ସଂକ୍ରମିତଙ୍କ ମଧ୍ୟରୁ ଆଠଟି ପୁନେଲ୍ୟାବ୍ରୁ ଓ ଗୋଟିଏ ଦିଲ୍ଲୀରୁ ଆସିଛି

ଆତଙ୍କୀଙ୍କ ସହଯୋଗୀ ଥିବା ପୁଲିସ କହିଛି ନମ୍ବର ନାଇନ୍ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ ଆଣିକି ସମ୍ପୂର୍ଣ୍ଣ ମାଗଣା ଆସନ୍ତା ଜାନୁଆରୀ ଏକ ତାରିଖ ଠାରୁ ଜିଓରୁ ভাৰতৰ যে কোন নেটৱৰ্কু সমস্ত ভইচ কল গ্ৰাহক সম্পূৰ্ণ মাগাণা উপলব্ধ হ'ব জিঅ' নেটৱৰ্ক ৰু অন্য় নেটৱৰ্ক ভইচ কল কলে গ্ৰাহক মানুহ আকাৰৰ দে পাৰিব নাই ৰিলাঞ্চ জিঅ' গুৰুবাৰ দিন ঘোষণা কৰিছে যে পুনি থাকে সমস্ত অফ নেট কু ঘৰ ভইছ কল কু মাগা উপলব্ধ কৰব নম্বৰ টেন নৱেম্বৰৰ ৰাজ্যৰ ৰাজস্ব আয় অতি হাজাৰ চাৰিশ এঘাৰ কোটি মহি প্ৰভাৱ প্ৰভাৱিত কৰি ৰাজ্য অৰ্থনীতি আগকু বঢ়ুবাৰ সংকেত ଚଳିତ ବର୍ଷ ନଭେମ୍ବରରେ ରାଜ୍ୟରେ ରାଜସ୍ୱ ଆଦାୟରେ ବୃଦ୍ଧି ପରିଲକ୍ଷିତ ହୋଇଛି ଚଳିତ ବର୍ଷ ନଭେମ୍ବରରେ ଅଣତିରିଶ ହଜାର ଚାରିଶହ ଏଗାର ଦଶମିକ ଦୁଇ ନଅ କୋଟି ଟଙ୍କାର ଟିକସ ଆଦାୟ ହୋଇଛି ଯାହା ଗତ ବର୍ଷରେ ହୋଇଥିବା ଅଠେଇଶ ହଜାର ଚାରିଶହ ଦୁଇ କୋଟି ଟଙ୍କା ଆୟ ତୁଳନାରେ ଚାରି ପ୍ରତିଶତ ଅଧିକ ଏହି ସମୟରେ ଦଶ ହଜାର ଚାରିଶହ ଅଣ ଟିକସ ରାଜସ୍ୱ ଆୟ ହୋଇଛି ଯାହା ଗତ ବର୍ଷ ନଭେମ୍ବରରେ ଆଠ ହଜାର ଚାରିଶହ ପଞ୍ଚାଅଶୀ ଦଶମିକ ଦୁଇ ନଅ ପ୍ରତିଶତ ଅଧିକ ଲକ୍ଡାଉନ ଓ ସଟ୍ଡାଉନ୍ ପରିପ୍ରେକ୍ଷୀରେ ନଭେମ୍ବର ସୁଦ୍ଧା ବିଭିନ୍ନ ଭିତ୍ତିଭୂମି ସାମାଜିକ କୃଷି ଓ ତଲ ସଂକ୍ରାନ୍ତୀୟ କ୍ଷେତ୍ରରେ ବଜେଟ୍ ବ୍ୟବହାର ପରିମାଣ ପ୍ରାୟ ଷାଠିଏ ହଜାର କୋଟି ଟଙ୍କା ସ୍ତରରେ ପହଞ୍ଚିଛି ଗୁରୁବାର ଲୋକସଭା ଭବନରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ତାରେ ଅନୁଷ୍ଠିତ ସଚିବଙ୍କ ବୈଠକରୁ ରାଜ୍ୟ ଅର୍ଥନୀତିରେ ହୋଇଥିବା ସୁଧାର ବିଷୟରେ ଜଣାପଡ଼ିଛି ନମ୍ବର ଇଲେଭେନ୍ ଏୟାରପୋର୍ଟରେ ଭୟଙ୍କର ବିସ୍ଫୋରଣ ଚାଲିଗଲା ତିରିଶ ଜୀବନ ଏମେନ ଆର୍ଡେନ୍ ଏୟାରପୋର୍ଟରେ ଭୟଙ୍କର ବିସ୍ଫୋରଣ ଘଟିଛି ଯେଉଁଥିରେ ତିରିଶରୁ ଅଧିକ ଜୀବନ ଚାଲିଯାଇଛି ସାଉଦି ଆରବ ସମର୍ଥିତ ମେଣ୍ଟ ସରକାର ନେତା ଯେତେବେଳେ ଏୟାରପୋର୍ଟରେ ଅବତରଣ କରୁଥିଲେ ସେତେବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି ସବୁ ନେତା ସାଉଦି ଆରବ ସରକାର ସହ ଆଲୋଚନା କରି ଫେରୁଥିଲେ ତେବେ ଏହି ବିସ୍ଫୋରଣରେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି ନମ୍ବର ଟୁଏଲଭ ଏମ୍ସ ରାଜକୋଟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି ଭାରତ ବୈଷୟିକ ସ୍ୱାସ୍ଥ୍ୟର ନିୟନ୍ତ୍ରଣ କେନ୍ଦ୍ର ଭାବେ ଉଭୟ ଗୁରୁବାର ଦିନ ଗୁଜରାଟର ରାଜକୋଟ ଠାରେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ ମେଡିକାଲର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସ୍ୱାସ୍ଥ୍ୟର ଭବିଷ୍ୟତ ଭବିଷ୍ୟତରେ ଭାରତ ସବୁଠୁ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଆବଶ୍ୟକ ମୁତାବକ ଉପାୟ ଅବଲମ୍ବନ କରି ତାହା କ୍ରମୋନ୍ନତି ଏବଂ ସମ୍ପ୍ରସାରଣ କରିବାର ସାମର୍ଥ୍ୟ ପ୍ରତିପାଦିତ କରି ଭାରତ ଏକଥା ପ୍ରମାଣିତ କରିଥିବା କଥା ସେ କହିଛନ୍ତି ନମ୍ବର ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ କୃଷି ଆଇନ ବିରୋଧରେ ପ୍ରସ୍ତାବନା ଆଗତ ପିନାରାୟ ବିଜୟନ ଗୁରୁବାର ଦିନ କେରଳ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ବ୍ୟାପକ ପ୍ରତିବାଦର କାରଣ ହୋଇଥିବା ନୂତନ କୃଷି ଆଇନ ବିରୋଧରେ ଏକ ପ୍ରସ୍ତାବନା ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ଆଗତ କରିଥିବା ପ୍ରସ୍ତାବନରେ ଉଲ୍ଲେଖ ଅଛି ଯେ ଦେଶ କଠିନ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ ଆନ୍ଦୋଳନରତ କୃଷକଙ୍କୁ ସମର୍ଥନ ଜଣାଇବା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ কঠিন তথা ভীষণ থণ্ডা পাগে চালি থোলন কেন্দ্ৰ চৰকাৰৰ দৃষ্টিকোণক বিৰোধ কৰ বিফল হৈছিল মুখ্যমন্ত্ৰী এই তিনোটি যাক আইন কেৱল বড় কৰ্পোৰেট হাউছকু সাহায্য নম্বৰ ফৰ্টিন সাৰা বিশ্বৰে প্ৰাণ হৰাইলে অঠৰ লক্ষ নম্বৰে আমেৰিকা বৈষয়িকমাৰীৰ বৰ্তমান সুদ্ধা বিশ্বৰে প্ৰায় অঠৰ লক্ষ লোকৰ মৃত্যু ঘটিলে সেইপৰি আঠ কোটি চবিশ লক্ষু অধিক লোক এই মাৰা ভূটাণুৰ শিকাৰ হৈছিল अमेरिकार जन हफकिन्स विश्वविद्यालय सेन्टर फर सइन्स एन्ड द्वारा प्रकाशित सर्वशेष तथ्य अनु एक देशले महामारि भूताणु एपर् चबिस लक्ष चौध हजार सतश चौध लोकित गरिशत रोगी मृत्यु घटि सर्वाधिक प्रभावित देश आमेरी महामारी संक्रमितको संख्या एक को पचानब्बे लक्ष अतिक्रम गरि अठतिस हजार पाँच सय एकसठी जनको मृत्यु फिफ्टन कङ्ग्रेस र मङ धरे ରାହୁଲ ଅମଙ୍ଗ ଆଜକୁ ପ୍ରାୟ ଉଣେଇଶ ମାସ ତଳେ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦୁଇହଜାର ଉଣେଇଶ ମେ ମାସରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିବା ରାହୁଲ ଗାନ୍ଧୀ ପୁଣି ଥରେ ଦେଶରେ ଏହି ସବୁଠୁ ପୁରୁଣା ଦଳ ନେତୃତ୍ୱ ନେବାକୁ ଆଗ୍ରହୀ ନଥିବା ଜାଣିବାକୁ ମିଳିଛେ ତେବେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ତାଙ୍କ ନିକଟତମ ମହଲରୁ ଜଣାଯାଇଛି ଗତ ରବିବାର ରାହୁଲ ହଠାତ୍ ବିଦେଶର କୌଣସି ଏକ ଅଜଣା ସ୍ଥାନକୁ ବିମାନ ଯାତ୍ରା କରିଛନ୍ତି କଂଗ୍ରେସର ଶହେ ଛତିଶତମ ପ୍ରତିଷ୍ଠା ବାର୍ଷିକୀ ପାଳନ ଅବହେତ ପୂର୍ବରୁ ଏବଂ ଦେଶରେ ସମ୍ପ୍ରତି ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ଏପରି ଅଜ୍ଞାତବାସ ଅନେକ ଦଳୀୟ ନେତା ତଥା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ନମ୍ବର ସିକ୍ସଟିନ୍ ଚୀନ୍ର ସିନୋଫାର୍ମ ଟିକା ଅଣାଅଶୀ ପ୍ରତିଶତ ଫଳପ୍ରଦ ଚୀନ୍ର ସିନୋଫାର୍ମ ମହାମାରୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହା ଅଣାଅଶୀ ପ୍ରତିଶତ ଫଳପ୍ରଦ ଚୀନ୍ ଏହାର ନିଜସ୍ୱ ଟିକା ବିକାଶ ପାଇଁ ତୀବ୍ର ପ୍ରତିଯୋଗିତା ଜାରି ରଖିଛେ ଚୀନ୍ର ପାଞ୍ଚୋଟି ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ସିନୋଫାର୍ମ ସିଏନ୍ ବିଭି ଟିକା ଅଣାଅଶୀ ଦଶମିକ ତିନି ଚାରି ପ୍ରତିଶତ ଫଳପ୍ରଦ ବୋଲି ବେଞ୍ଜିଂ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ୍ ପ୍ରଡ଼କ୍ଟସ୍ ପକ୍ଷରୁ କୁହାଯାଇଛି કિંતુ ચીન એ ટીકા નિર્માણકારી કંપનીગુડિકો અંતર્જાત સ્તરને સહજરે વિશ્વાસ જીણીપારંબર સેન્ટ તમિલનાડુ નિર્વાચન રજનીકાંત લોડવિ દુહજાર એકવીશ તમિનાડુ વિધાનસભા નિર્વાચનપ્રાઈ બીજેપી તમિલ સુપરસ્ટાર રજનીકાંત લોડવા પ્રસ્તુત હોય છે રજનીકાંત રાજનૈતિક જોજના બાલ કરુચ બુધવાર ઘોષણા કરવા ગુરવાર બજેપી એભ મંતવ્ય રખી છે নম্বর এইট পুঁ শনিবার সরকারী ছুটি দৈত্য নগরের পঁচস্তর উপস্থান জানুয়ারি মাছের সারা সরকারি অফিস সব শনিবার বন্ধ রূর্ষারী রবি ভুবনেশ্বর কটকরে পঁচস্তর কর্মচারী রে সরকারি অফিস চাল সমস্ত প্রশাসনিক বিভাগ ও পাই নির্দেশালয়ু হয়েছে গুরুবার এ সম্পর্কের সাধারণ প্রশাসন বিভাগ পক্ষ বিজ্ঞপ্তি জারি হয়েছে নম্বর নাইনটিন এফটিআই নিয়ম উল্লঘন অভিযোগ ফ্লিপকর্ট আমাজন বিধে কার্যানুষ্ঠান লাগি ইডি ব্যাংক ব্যাঙ্ক সরকার प्रत्यक्ष विदेशी पूजिन नियम विदेशी मुद्रा परिचाना आइन उन्नाइस अनिशत फेमा उल्लंघन अभियोगले इ कमर्स कम्पनी फ्लिप्कर्टन विरोधले कार्नुष्ठान लाग एनफोर्समेन्ट डाइरेक्टोरट इड बैंक ब्याङ्कको केन्द्र सरकार निर्देश इ कमर्स कम्पनी एफडिआई फेमा आइन उल्लंघन गर्ुत भारतीय व्यवसायी महासंघ पक्षहरू सरकारको निकटर बीसी गरिसी भारतीय महासचिव प्रवीण खण्डलवाल कम्पनी आइन उल्लंघन गर्ुवा सम्पर्कले महासंघ पक्ष वाणिज्य मन्त्री दृष्टि आकर्षण दृष्टिआकर्षण गरि नम्बर ट्वेन्टी अम्बानी हटाइ एसिया सबुठु धनी हेले जोंग सान्सा भारत मुकेश सा अम्बानी चीन र जाक म... भारत र मुकेश अम्बानी ए चीन र जाकमा टपि सम्प्रति चीन र जोङ साङ बलियन डलर डलर पहचि विश्व एघारश वित्तशा व्यक्तिले परिणत गरिसेक्स रु जा नम्बर ट्वेन्टी प्रति घर टीका पहचाइवाधानमन्त्री महामारि टाकरण अभियानको नै देशले जोरदार प्रस्तुति ଚାଲିଛି ଏଥିପାଇଁ ସମସ୍ତ ପ୍ରକାର ଆବଶ୍ୟକ ପ୍ରସ୍ତୁତି କରାଯାଉଛି ଭାରତରେ ନିର୍ମିତ ସ୍ବଦେଶୀ ଟୀକା ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଉଦ୍ୟମ ଶେଷ ପର୍ଯ୍ୟାୟରେ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୁରୁବାର ରାଜକୋଟ ଠାରେ ଏମ୍ସର ଶିଳାନ୍ୟାସ କରିବା ପରେ କହିଛନ୍ତି ମହାମାରୀ ସଂକ୍ରମଣ ରୋକିବାକୁ ଦେଶ ଯେପରି ଏକଜୁଟ ହେଲା ସେହିପରି ଟିକାକରଣ ଅଭିଯାନକୁ ସଫଳ କରିବା ପାଇଁ ପୁରା ଭାରତ ଏକଜୁଟ ହୋଇ ଆଗକୁ ବଢିବ ନମ୍ବର ଟ୍ୱେଣ୍ଟି ଟୁ ଆଜିଠୁ ବାଇକ୍ ଆରୋହୀ ସାବଧାନ ଆଜିଠୁ ସତର୍କ ହୋଇଯାଆନ୍ତୁ ବାଇକ୍ ଚାଳକ ବାଧ୍ୟ ହେବ ଡବଲ ହେଲମେଟ ନୂଆ ବର୍ଷରୁ ରାଜ୍ୟରେ ନୂଆ ନିୟମ ଲାଗୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏ ନେଇ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ସେ କହିଛନ୍ତି ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ ପଛରେ ବସିଥିବା ବ୍ୟକ୍ତି ହେଲମେଟ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜିଠାରୁ ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ନଥାଏ ତେବେ ଚେକିଂ ସମୟରେ ଗାଡ଼ିର ଅନ୍ୟ ସବୁ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟିଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ନମ୍ବର ଟ୍ୱେଣ୍ଟି ଥ୍ରୀ

নম্বৰ টুৱেণ্টি ফ'ৰ কটক বড়িকা নৱকলবৰ খৰ্চ হ'ব পঁয়ত্ৰিছশ কোটি টকা কটকসস্থিত্ৰীমামচন্দ্ৰ ভঞ্জ মেডিকা কলেজৰ নৱকাই পঁয়ত্ৰিছশ কোটি টকা খৰচ হ'ব এই মেডিকা কলেজত এইমছ প্লছ ভাৱে গঢ়ি তোলিব বিশ্বস্তৰীয় চিকিৎসা সুবিধা যোগাইদেৱ আৱশ্যক ভিত্তিভূমি বাৰ আৱশ্যক ভিত্তিভূমি বাৰ চৰকাৰ স্তৰৰে মেডিকাল কলেজ হস্পিটালে এতে পৰিমাণৰ অৰ্থ বিনিযোগ হবাৰে দেৰ সৰ্ববৃহৎ প্ৰকল্প মুখ্যমন্ত্ৰী নবীন পট্টনা গুৰুবাৰী মেডিকাল কলেজৰ নৱকলবৰ প্ৰকল্পৰ সমীক্ষা কৰি পাঁচ হাজাৰ বেডবিশিষ্ট ডা্তৰ ৰোগী আৰু অন্যান্য স্বাস্থ্য কৰ্মীচাৰী মানে অত্যাধুনিক চিকিৎসা সুবিধা এঠাই উপলব্ধ হ'ব নম্বৰ টুৱেণ্টি ফাইভ নূবৰ্ষিছৰে একাঠি হ'ব মনা শুভেচ্ছা জনাইপাই নূবৰ্ষেই একাঠি হৈ পাৰিব নাই ମହାମାରୀର ଭୟାବହତାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି ଏକାଠି ନ ହୋଇ ଭର୍ଚୁଆଲ ମାଧ୍ୟମରେ ଶୁଭେଚ୍ଛା ଜଣାଇବାକୁ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା ଅନ୍ୟପକ୍ଷରେ ମହାମାରୀର ଭୟ ଦେଖି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ ନମ୍ବର ଟ୍ୱେଣ୍ଟି ସିକ୍ସ ସତେଇଶ ଜିଲ୍ଲାରୁ ତିନିଶହ ପନ୍ଦର ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ରାଜ୍ୟରେ ତିନିଶହ ପନ୍ଦର ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଶହେ ଏକାଶୀ ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ବାକି ଶହେ ଚଉତିରିଶଟି ହେଉଛି ଲୋକାଲ୍ କେସ୍ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି तिनशो पंधरटी नु के राज्य महामारी आक्रांत संख्या

নম্বর টোয়েন্টি নাইন টিম ইন্ডিয়া বড় ঝটক্কা উমেশ যাদব আউট অষ্ট্রে গস্তরে টিম ইন্ডিয়া গোটিয়ে পরে গোটিয়ে ঝটকা লাগিছে এবেমর স্টার পেস বোলার উমেশ যাদব অষ্ট্রে সিজ্রু বাদ পড়ছেন অর্থাৎ চারি ম্যাচ বিশিষ্ট টেস্ট সিরিজ্র শেষ দুইটি মুকাবিল উমেশ খেলবে না

धरी आईसीसी टेस्ट रो शीर्ष स्थान थोडा स्मिथ ए तृतीय स्थान को खसी खसिआस न्यूजीलैंड क्रिकेट टीम टीम्र कॅप्टेन केन ओलियमसन रो शीर्ष स्थान को उठिच ऑस्ट्रेलिया विपक्ष मैच विशिष्ट टेस्ट सीरीज रो प्रथम मैच खेली स्वदेश फेरी व कोहली आयसिसी रो द्वितीय स्थान सुरक्षित स्रक्षित मेलबर्न टेस्ट टेस्टे भारत नेतृत्व अजिंक्य रहाणे को राहाणी रे फायदा होई छे टेस्ट रो प्रथम इनिंगस रे 112 रन शतकीय इनिंगस खेळी रहाणे পুনি আই চি চি টেষ্ট ৰাংকিং টপ টেন্ৰে প্ৰৱেশ কৰি আশা কৰোঁ সকাালৰ তিৰিছ টি বড় খবৰ আপোনাক নিশ্চিত ভাল লাগি থল লাগিছিল নিশ্চিতভাৱে আপোনাৰ হৃদয়ু গোটেই লাইক কৰোঁ আৰুয়াৰ কৰিব ভুল যদি আম চেলাই নূ তাহ'লে নিশ্চিতভাৱে চেনেলটো সবসক্ৰাইব কৰোঁ বস আজি এতিয়া ৰখা পুনি নে আচিবি লেটেষ্ট অপডেট সপৰ্থ বিদায় নেওচে বন্দে মাতৰ